दीदी हाँ नारी को सबुबले कौन पाई छोट नजर देखा जाए नारी माने नारी विषय किसी आज ही जाऊ ताहले ମୁଁ ତୋତେ ଗୋଟେ ଛୋଟ କବିତାଟେ ଶୁଣୁଛି ତୁ ସେ କବିତାରେ ହିଁ ବୁଝିପାରିବୁ ନାହିଁ କି ନାରୀକୁ କ'ଣଟା ହିଁ ଛୋଟ କୁହାଯାଏ ଆଉ ନାରୀ ସମସ୍ତଙ୍କ ଆଗରେ ତ ସମାନ ନୁହେଁ ନାରୀ ସମସ୍ତଙ୍କ ଆଗରେ ସମାନ ନୁହେଁ ନାରୀ ସମସ୍ତଙ୍କ ମାନେ ସିଏ ଭଲ କାହା ପାଇଁ ସେ କାହା ପାଇଁ ବି ଖରାପ ମୁଁ ଯେଉଁ କବିତାଟି କହିଛି ସେ କବିତାଟାରେ ହିଁ କିଛି ଭଲ ବି ଅଛି କିଛି ଖରାପ ବି ଅଛି କାହା ନଜରରେ କେମିତି ସେଇଟା ଦେଖିବି କାମ ଥିଲି ମୋର ଭାରି ଆଦର କାମ ସରିଗଲେ ମୁଁ ଅଲଡ଼ା ଭାରି ସାଲୱାର ସଙ୍ଗେ ଯଦି ମୁଁ ଶାଢ଼ୀ ପିନ୍ଧେ ତାହେଲେ ମୁଁ ଭାରି ସଂସ୍କାରୀ ଆଉ ଯଦି ଜିନ୍ସ ଆଉ ଟପ୍ ପିନ୍ଧିଲି ତାହେଲେ କ'ଣ କୁହାଯାଏ କହିଲୁ ଉଦ୍ଧତ ନାରୀ ମା ଭଉଣୀ ସ୍ତ୍ରୀ ରୂପରେ ମୁଁ ଲୋଡ଼ା ଭାରି ମୁଁ ସମସ୍ତଙ୍କ ଜରୁରୀ ଝିଅ ଭାବରେ ସମସ୍ତଙ୍କ ପାଇଁ ମୁଁ ଜରୁରୀ ଘର ଭିତରେ ପଶି ରହୁଥିବି ଯଦି ତାହେଲେ ମୁଁ ସୁନା ଝିଅ ପରି କିନ୍ତୁ ଯଦି ଘରୁ ଥରେ ଗୋଡ଼ କାଢ଼ିଲି ବାହାରକୁ ତାହେଲେ ମୁଁ ମୋର ପୁରା ଚରିତ୍ର ଖରାପ ଭାବେ ସମସ୍ତେ କୁହନ୍ତି ଦୁଇଟା ଦୁଇ କୂଳକୁ ହିତା ଆମେ ସିନା ଦୁଇଟା ଦୁଇ କୂଳକୁ ହିତା କିନ୍ତୁ ଆକ୍ଚୁଆଲିରେ ସତ କଥା ହେଲା ଆମେ ଓଜନଠୁ ବି ବହୁତ ଭାରି କାହା ଉପରେ ବୋଝ ଯେମିତି ହେଇଯାଏ ନା ବୋଝଠୁ ବି ଆମେ ଓଜନରେ ଭାରି ଦୁଇଟା ନା ସେଥିପାଇଁ ଆଉ ଜନନୀ କାୟା ଭଗିନୀ ଆମକୁ କେତେ ରୂପରେ ନାଁ ଦିଆଯାଇଛି କିନ୍ତୁ ସମ୍ମାନ ସହିତ ସେଠି ଆମେ ରହିପାରିବୁନି କେବେ ବି କାହିଁକି ନା ଏହି ସମାଜରେ ଆମକୁ ବୋଝ ମାଲ ଆଉ ଦୁଷ୍କର୍ମ ପୀଡ଼ିତାରେ ପରିଚୟ ଦିଆଯାଇଛି ସେଥିପାଇଁ ନାରୀକୁ ସବୁବେଳେ ସହିବାକୁ ପଡ଼େ ଆଉ ନାରୀକୁ ସବୁବେଳେ ଶୁଣିବାକୁ ବି ପଡ଼େ ସେଇଥିପାଇଁ ଦୟାକରି ନାରୀକୁ କେବେ ଅସମ୍ମାନ କରନ୍ତୁ ନାହିଁ କିଛି ନାରୀ ପାଇଁ ସବୁ ନାରୀ ଖରାପ ନୁହେଁ ଜୟ ଜଗନ୍ନାଥ।